ତାହେଲେ ଅନଲାଇନ୍ ସପିଂ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ କି ଆମାଜନ୍ ଫ୍ଲିପକାର୍ଟ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ତ ପର୍ବପର୍ବାଣି ମାସ ଆସୁଛି, ସେଥିପାଇଁ ଆମାଜନ୍ରେ ତ ଅଫର୍ ଟିକେ ଆସିଛି, ଯେଉଁଟାକି ଆମାଜନ୍ ସାଲେରୀ ଡେ ସେଲ୍ ନାଁରେ ଗୋଟେ ଅଫର୍ ଆସିଛି। ତ ସେ ଭିତରେ ଆପଣଙ୍କୁ ବହୁତ ସାରା ଜିନିଷ କିଛି ଫାସିଲିଟି ମିଳିବ, ଯାହାକି ଅଧା ଦାମ୍ରେ ମିଳିବ ବୋଲି ଆମାଜନ୍ କହିଛି। ତ ଯେମିତିକି TV, ଫ୍ରିଜ୍, ଫର୍ଣ୍ଣିଚର୍ ଏବଂ ଆହୁରି ଅନ୍ୟ କିଛି ସାମଗ୍ରୀ ଆପଣମାନେ 50% ଲେସ୍ରେ କିଣିପାରିବେ। ତେବେ ଅଧା ଦାମ୍ରେ ଜିନିଷ କିଣିବାକୁ ଚାହୁଁଥିଲେ, ତେବେ ଆପଣଙ୍କ ପାଖରେ ଟଙ୍କା ଯଦି ନାହିଁ, ତେବେ ଆପଣ ଜିନିଷ ମଧ୍ୟ କିଣିପାରିବେ, କାରଣ ଏହି ଅଫର୍ ଲାଭ ଆପଣମାନେ EMI ମାଧ୍ୟମରେ ମଧ୍ୟ ଉଠାଇ ପାରିବେ। ତ ସୁବିଧା ସମୟ ପାଇଁ ହାର୍ଡ଼ଲି 4-5 ଦିନ ପାଇଁ ଅଫର୍ ଆପଣଙ୍କ ରହିବ, ଯେମିତିକି ଆପଣମାନେ ଘରେ ଥିବା ପୁରୁଣା ଜିନିଷକୁ ମଧ୍ୟ ବଦଳାଇ ପାରିବେ, ଯାହା ଉପରେ ବି ଆପଣଙ୍କୁ ଆକର୍ଷଣୀୟ ଅଫର୍ ମଧ୍ୟ ଦେଉଛି ଆମାଜନ୍। ଏହି ଅଫର୍ ବର୍ତ୍ତମାନ ପାଇଁ 5 ଅକ୍ଟୋବର ଯାଏଁ ଚାଲିବ ବୋଲି କୁହାଯାଉଛି। ତ କମ୍ପାନୀ 5 ଅକ୍ଟୋବର ଯାଏଁ ରଖିବ, ତ ତା ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିବା କେଉଁ ଜିନିଷ ଉପରେ କେତେ ପ୍ରତିଶତ ରିହାତି ଆପଣଙ୍କୁ ମିଳିବ। ତ ଆମାଜନ୍ ଆଣିଥିବା ଏହି ସାଲେରୀ ଡେଜ୍ ଅଫର୍ରେ ଆପଣଙ୍କୁ SHC କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଯଦି ଆପଣମାନେ ସପିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଡାଇରେକ୍ଟ 10% ରିହାତି ମିଳିବ। ଅନ୍ୟପଟେ ଯଦି ଆପଣ 10,000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସାମଗ୍ରୀ କିଣୁଛନ୍ତି, ତେବେ ଆପଣଙ୍କୁ 1500 ଟଙ୍କା ଛାଡ଼ ମଧ୍ୟ ମିଳିବ। ତେବେ ବଡ଼ ଉପକରଣ ଯେମିତି ୱାସିଂ ମେସିନ୍ ଭଳି ପ୍ରଡ଼କ୍ଟ ଉପରେ ଆପଣମାନଙ୍କୁ କମ୍ପାନୀ ସିଧାସଳଖ 50% ରିହାତି ଦେଉଛି, ତା ସହିତ ରେଫ୍ରିଜେରେଟର ଉପରେ 35% ରିହାତି ଏବଂ 40% ରିହାତି TV ଉପରେ ଆପଣଙ୍କୁ ମିଳିଯିବ। ତ 30% ରିହାତି ମଧ୍ୟ ଆପଣଙ୍କୁ ମିଳିବ ଯଦି ଆପଣ JBL ଭଳି ନାମୀ ଦାମୀ କମ୍ପାନୀର ସାଉଣ୍ଡ ସିଷ୍ଟମ୍କୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ଆପଣଙ୍କୁ 30% ରିହାତି ମିଳିଯିବ। ଅନ୍ୟପଟେ ଏହି ଦୁଇଟି କମ୍ପାନୀ ସାଉଣ୍ଡ ସିଷ୍ଟମ୍ ବ୍ୟତୀତ ଅନ୍ୟ କିଛି କମ୍ପାନୀ ମଧ୍ୟ ଆଣିଛନ୍ତି, ଯିଏକି ଆପଣଙ୍କୁ 50% ଛାଡ଼ ଦେବେ ବୋଲି କୁହାଯାଉଛି। ଏହା ସହ କମ୍ପ୍ୟୁଟର ଡିଭାଇସ୍ ଏବଂ କମ୍ପ୍ୟୁଟର ସହିତ ଜଡ଼ିତ କିଛି ସାମଗ୍ରୀ ଉପରେ ବି 50% ଛାଡ଼ ଦେବା ପାଇଁ କମ୍ପାନୀ କହିଛି। ଲାପଟପ୍ ଉପରେ 35% ଏବଂ ହାର୍ଡ଼ ଡିସ୍କ ଉପରେ 40% ଛାଡ଼। ଏହିସବୁ ସାମଗ୍ରୀ ଯଦି ଆପଣଙ୍କୁ ଆବଶ୍ୟକତା ଅଛି, ତାହେଲେ ଆପଣମାନେ ଆମାଜନ୍ ଆପ୍ରୁ ମଧ୍ୟ ମଗାଇ ପାରିବେ, ଯାହାର ଲିଙ୍କ୍ ଡେସ୍କ୍ରିପ୍ସନ୍ ଦେଇଛି। ଆପଣ ମଧ୍ୟ ଗୁଗଲ୍ରେ ଯାଇ ସର୍ଚ୍ଚ କରିପାରିବେ ଆମାଜନ୍ରେ ଆମାଜନ୍ ସାଲେରୀ ଡେ ସେଲ୍ ନାଁରେ ଅଫର୍ ଚାଲିଛି।